ବାପା, କାଲି ଆମେ ମାମୁଁ ଘରକୁ ଯିବାନି। କାହିଁକି ଯିବାନି? କାଲି ବା ଆମ ସ୍କୁଲରେ ଜାତୀୟ କୃମିନାଶକ ଦିବସ ପାଳନ କରାଯିବ। ଏଇ ନିଅ ବାପା, ଆମ ସାର୍ ଗୋଟେ ଲେଖା ଦେଇଛନ୍ତି। ଆଣ ଆଣ, ଦେଖିବା। ଆରେ ବାহ, ବହୁତ ବଢିଆ। ହରେ ମା, ମନ ଦେଇ ଶୁଣ। ତୁ ଯେମିତି ହେଲେ କାଲି ସ୍କୁଲକୁ ଯିବୁ ଆଉ କୃମି ଔଷଧ ଖାଇ ନେବୁ। ଏ ଔଷଧ ତୋ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ। ପିଲାମାନେ, ଆଜି ଆମ ବିଦ୍ୟାଳୟରେ ଜାତୀୟ କୃମିନାଶକ ଦିବସ ପାଳନ କରାଯାଉଛି। ଏହି ଅବସରରେ ଆଜି ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କୁ ଗୋଟେ ଲେଖାଏଁ କୃମିନାଶକ ବଟିକା ଆଲବେଣ୍ଡାଜଲ ଖାଇବାକୁ ଦିଆଯିବ। ସମସ୍ତେ ଏହାକୁ ଚୋବେଇକି ଖାଇବେ। ତମେମାନେ ଜାଣିଛ, କୃମି ସଂକ୍ରମିତ ପିଲାମାନେ କୁପୋଷଣ ଏବଂ ରକ୍ତହୀନତା ଯୋଗୁଁ ସବୁବେଳେ କ୍ଳାନ୍ତ ଅନୁଭବ କରନ୍ତି। ସେମାନଙ୍କର ଶାରୀରିକ ଏବଂ ବୌଦ୍ଧିକ ବିକାଶ ମଧ୍ୟ ବାଧାପ୍ରାପ୍ତ ହୋଇଥାଏ। ସାର୍, କୃମିରୁ ଆମେ କେମିତି ସୁରକ୍ଷିତ ରହିବା? କୃମି ସଂକ୍ରମଣରୁ ରକ୍ଷା ପାଇବାକୁ ହେଲେ ନଖକୁ ଛୋଟ ଏବଂ ସଫା ରଖିବା, ସବୁବେଳେ ବିଶୁଦ୍ଧ ପାଣି ପିଇବା, ଖାଦ୍ୟକୁ ସଦାସର୍ବଦା ଭଲ ଭାବରେ ଘୋଡ଼େଇକି ରଖିବା, ଫଳ ଓ ପନିପରିବା ଗୁଡ଼ିକୁ ଖାଇବା ଓ ରାନ୍ଧିବା ପୂର୍ବରୁ ପରିଷ୍କାର ପାଣିରେ ଧୋଇବା, ଖାଇବା ପୂର୍ବରୁ ଭଲ ଭାବରେ ସାବୁନରେ ହାତ ଧୋଇବା, ଖୋଲା ସ୍ଥାନରେ ମଳତ୍ୟାଗ ନ କରି ଶୌଚାଳୟ ବ୍ୟବହାର କରିବା, ବାହାରେ ବୁଲାବୁଲି ବେଳେ ଜୋତା ବ୍ୟବହାର କରିବା ଏବଂ ଆମ ପରିବେଶକୁ ସବୁବେଳେ ସଫା ରଖିବା। 1 ବର୍ଷରୁ 2 ବର୍ଷ ପିଲାଙ୍କୁ 5 ଏମ୍ ଏଲ୍ ଆଲବେଣ୍ଡାଜୋଲ ସିରପ୍ ଆବଶ୍ୟକ ପଡ଼ିଥାଏ। 2ରୁ 5 ବର୍ଷ ଯାଏ ପିଲାଙ୍କୁ 10 ଏମ୍ ଏଲ୍ ଆଲବେଣ୍ଡାଜୋଲ ସିରପ୍ ଦିଆଯାଇଥାଏ। 5 ବର୍ଷରୁ 19 ବର୍ଷ ଯାଏ ଗୋଟିଏ ଲେଖାଏଁ ଆଲବେଣ୍ଡାଜୋଲ ବଟିକା ଚୋବେଇ ଚୋବେଇ ଖାଇବାକୁ ପଡ଼େ। ସୁସ୍ଥ ଶିଶୁ, ସୁସ୍ଥ ସମାଜ।